ଭାରତର ଗୌରବ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସେଥିପାଇଁ ଆଜି ଆମେ ସ୍କୁଲରେ ସବୁ ଏକଜୁଟ ହେଇଛୁ ସେହି ମହାପୁରୁଷ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଳନ କରିବା ଉପଲକ୍ଷେ। ଚାଲନ୍ତୁ ଦେଖିବା ସାଙ୍ଗମାନେ ଆମ ସ୍କୁଲରେ କେମିତି କ'ଣ ପାଳନ ହେଉଛି। ଜୟ ଜଗନ୍ନାଥ। ଆଜି ଯାଉ ମୋ କଥା ରଖିକି ପିଲାମାନେ ଆସିଲ, ବହୁତ ଖୁସିର କଥା। ତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ଆଜି ଆମେ ତାକୁ ଆସ୍ତେ ଆସ୍ତେ ଭୁଲି ଯାଉଛୁ। ତେଣୁ ଆମେମାନେ ଟିକେ ଯଦି ମନେ ପକେଇବା, ନେକ୍ସଟ ଆମ ଜେନେରେସନ୍ ମାନେ ସେମାନେ ବି ମନେ ପକେଇବା। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏମିତିଆ ଜଣେ ଜଗଜନ୍ମା, ତାକୁ ଯେତେ ଆମେ ଚେଷ୍ଟା କଲେ ବି ଆମେ ଭୁଲିପାରିବା। ତେଣୁ ଆମେମାନେ ଯଦି ଏତିକି ମନେ ପକେଇବା, ଆମ ପଛ ଜେନେରେସନ୍ ଆହୁରି ତାକୁ ମନେ ପକେଇବେ। ଆମେ ଯେ ସ୍ୱାଧୀନତା ପାଇଗଲୁ ଖାଲି ଯେ କିଛି ନେତାଙ୍କୁ ନେଇକି ଆମେ ପାଇଲୁ ସେ କଥା ନୁହେଁ। ସୁଭାଷ ଚନ୍ଦ୍ର ବୋଷଙ୍କର ହୁଏତ ବହୁତ ଭାବରେ ତାଙ୍କର ପ୍ରଭାବ ବହୁତ ଥିଲା, ଯାହାଫଳରେ କି ଆମେ ସ୍ୱାଧୀନତା ପାଇଲୁ ଆଉ ଆଜି ଆମେ ଖୁବ୍ ଖୁସିରେ ରହିପାରୁଛୁ। ତେଣୁ ମୋର ବେଶୀ କିଛି କହିବାର ନାହିଁ। ଆଉ ନେକ୍ସଟ ଯେମିତି ଆମେ ଏଇ ଜୟନ୍ତୀକୁ ଆମେ ଯେମିତି ନ ଭୁଲୁ। ଆଉ ବେଶୀ କିଛି କହୁନି, ମୁଁ ଅନୁରୋଧ କରୁଛି କେଉଁମାନେ କହିବ ପଦେ ପଦେ, ଯେଉଁମାନେ କହିବ କୁହ ଟିକେ। ସମ୍ମାନୀୟ ପ୍ରିନ୍ସିପାଲ ମ୍ୟାମ୍ ଏବଂ ମୋର ସମ୍ମୁଖରେ ବସିଥିବା ମୋର ସହପାଠୀଗଣ ପଳେଇଗଲାଣି, ତଥାପି ସେଇ ନାଁ ରହିଯାଇଛି ସୁଭାଷ ଚନ୍ଦ୍ର ବୋଷ। ସେଇ ଓଡ଼ିଶାର ପୁଅ, ସାରା ବିଶ୍ୱ ଯାହାକୁ କରୁଥିଲା ଆଡଲ୍ଫ ହିଟଲର, ତାଙ୍କ ସହିତ ଯାଇକି ଯେ ହାତ ମିଳେଇ ପାରିଥିଲା, ତାଙ୍କ ପରି ବୀରତ୍ୱ ପୁରୁଷ ଆଉ ଏ ପୃଥିବୀରେ ବୋଧେ ଜନ୍ମ ହେଇନି, ଜନ୍ମ ହେବାର ସମ୍ଭାବନା ବି ନାହିଁ। 1897 ଜାନୁଆରୀ 23ରେ ଓଡ଼ିଶାର କଟକରେ ଜନ୍ମଗ୍ରହଣ କରିଥିଲେ। ମେଟ୍ରିକୁଲେସନରେ ଓଡ଼ିଶାରେ ସେକେଣ୍ଡ ହାଇଏଷ୍ଟ ଥିଲେ। ଆଇଏସ୍ରେ ଫୋର୍ଥ ର୍ୟାଙ୍କ, ସେତେବେଳେ ଆଇସିଏସ୍ ଥିଲା। ଆଇସିଏସ୍ ପରୀକ୍ଷାରେ ଚତୁର୍ଥ ସ୍ଥାନରେ ଉନ୍ନୀତ ହୋଇ ବହୁତ ବଡ଼ ଇଂରେଜ ସରକାରଙ୍କ ଦ୍ୱାରା ସେ ଚାକିରି ମଧ୍ୟ ପାଇଥିଲେ, ଚାକିରି ମଧ୍ୟ କରୁଥିଲେ। କିନ୍ତୁ ଭାରତର ସେତେବେଳେ ଯେଉଁ ଅବସ୍ଥା ଦେଖିଲେ, ପରାଧୀନ ଭାରତର ଶୋଚନୀୟ ଅବସ୍ଥାକୁ ଦେଖି ବୋଧେ ତାଙ୍କର ମନରେ ସ୍ୱାଧୀନତାର ବାତାବରଣ ଆଣିବା ପାଇଁ ତାଙ୍କ ମନ କୁଣ୍ଠାବୋଧ ହେଲା। କିନ୍ତୁ ସେହି ସ୍ୱାଧୀନତା ପାଇବା ପାଇଁ ମହାତ୍ମା ଗାନ୍ଧୀଙ୍କ ସହିତ ସେ ଯୋଗଦାନ କରିଥିଲେ। କିନ୍ତୁ ଯେହେତୁ ସୁଖ ଦୁଃଖର ଦୁନିଆ, ଯଦି ମହାତ୍ମା ଗାନ୍ଧୀ ସୁଖରେ ଚାଲିଲେ, ତାଙ୍କର ଏଗେନଷ୍ଟରେ ସୁଭାଷ ବୋଷ ଚାଲିଲେ, କିନ୍ତୁ ସେଇ ଦୁଃଖ ହିଁ ସ୍ୱାଧୀନତା ଆଣିଦେଇଥିଲା। ତ ଭାରତରେ ସେ ବହୁତ କମ୍ ଥିଲେ। ସ୍ୱାଧୀନତା ସମୟରେ ବାହାରେ ସେ ରହୁଥିଲେ। ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ, ଯୋଉଟାକି ବର୍ତ୍ତମାନ ଆର୍ମି ଦଳ ଯୋଉଟାକି ଆମେ କହୁଛେ, ସେତେବେଳେ ସେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ତାଙ୍କର ବୀରତ୍ୱ, ତାଙ୍କର ଦେଶପ୍ରେମ, ତାଙ୍କର ଦେଶ ପ୍ରତି ବଳିଦାନ, ତାଙ୍କର ପରାକାଷ୍ଠା, ତାଙ୍କର ସ୍ୱଭାବ, ତାଙ୍କର ଚରିତ୍ର ସବୁକିଛି ଭାରତର ଇତିହାସରେ ଲିପିବଦ୍ଧ ହୋଇକି ରହିଛି। ସୁଭାଷ ବୋଷ ଯଦି ଆମେ ଦେଖିବା, ଆଜି ସୁଭାଷ ବୋଷ ଜୟନ୍ତୀ ଫଟୋଟା ସାମ୍ନାକୁ ଆମେ ନେଇ ଆସିଛେ, କିନ୍ତୁ ତାଙ୍କର ଯେଉଁ ଲିଗେସି ରହିଛି, ତାଙ୍କର ଯେଉଁ ଡିପ୍ଲୋମାଟିକ୍ ଯେଉଁ ଥିଙ୍କିଂ ରହିଛି, ତାଙ୍କର ଯେଉଁ ଚିନ୍ତାଧାରା ରହିଛି, ସେଇ ଚିନ୍ତାଧାରାକୁ ଯଦି ଆମେ ମନେ ପକେଇବା, ତାହେଲେ ଆମ ଭାରତ ଆହୁରି କିଛି ସ୍ୱାଧୀନୋତ୍ତର ଆଡ଼କୁ ଗତି କରିବ। ଭାରତ ସ୍ୱାଧୀନ ହେଇଯାଇଛି, କିନ୍ତୁ ପରାଧୀନର ଚିନ୍ତାଧାରା ବଶୀଭୂତ ହେଇକି ଅଛି। ତେଣୁ ସେଇ ତାଙ୍କରି ଚିନ୍ତାଧାରାକୁ ଯଦି ଆମେ ବଳବତ୍ତର କରିବା, ତେବେ ଯାଇ ଭାରତ ଏକ ବିକାଶଶୀଳରୁ ବିକଶିତ ଦେଶ ଆଡ଼କୁ ଅଭିମୁଖ ମାନେ ଅଗ୍ରସର ହେବ। କିନ୍ତୁ ବର୍ତ୍ତମାନ ଚିନ୍ତା କରାଯାଏ ଯେ ସୁଭାଷ ବୋଷ ବହୁତ ଜଣ କୁହନ୍ତି ଯେ ଭଲ ଲୋକ ନୁହନ୍ତି, ବହୁତ ସେ ଇଂରେଜର ମାନେ କଂଗ୍ରେସର ଏଗେନଷ୍ଟରେ ସେ ଯାଇଥିଲେ। କିନ୍ତୁ ଏଗେନଷ୍ଟରେ ଯାଇକି ସେ ଯେଉଁ କାମ କରିଯାଇଛନ୍ତି, ଯେଉଁ ଇତିହାସରେ ଲେଖି ଦେଇଛନ୍ତି, ତାଙ୍କ ନାଁ ହିଁ ସମସ୍ତେ ମନେ ରଖିବେ, ଏହା ହିଁ ମୋର ଆଶା। ଏବଂ ତାଙ୍କର ଯେଉଁ ଦେଶପ୍ରେମ, ତାଙ୍କର ବୀରତ୍ୱ, ତାଙ୍କର ଯେଉଁ ସବୁ ସେଗୁଡ଼ା ସବୁ ମନେ ରଖିବେ ବୋଲି ମୋର ଆଶା। ଏତିକି କହି ମୋର ତାଙ୍କର ଯେଉଁ ଜନ୍ମବାର୍ଷିକୀକୁ ମୁଁ ମନେ ରଖିବି, ଚିରସ୍ମରଣୀୟ ଜନ୍ମବାର୍ଷିକୀ ହେବ ବୋଲି ମୋର ଆଶା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ରଖିକି କହିଲୁ कुशलता गपीटी स्कूल प्रधान अध्यक्षा तथा एठारे उपस्थित समस्त गुरु छात्र छात्री मानक मोर नेताजी सुभाष चंद्र बोस जन्मदिन उपलक्षे हार्दिक अभिनंदन। तो आम एठारे कहीं उपस्थित अच्छे प्राय समस्त को जना अच्छी आज ये महान महापुरुषों जन्मदिन नेताजी सुभाष चंद्र बोस केवल जन्मदिन नुहे आमर ओडिशार आउ जन वीर पुरुषों जन्मदिन सी होती वीर सुरेंद्र साय जे कि संबलपुर जिले में जन्मग्रहण कर भूलिजा ना। अच्छा तो विशेषकर जेहेतु आमर नेताजी सुभाष चंद्र बोस फटो चित्रटी रखाई तेणुक विषय किसी अल्प बहुत कहूँ जाऊँगी। 1897 मसीहा जनवरी मास 23 तारीख दिन नेताजी सुभाष चंद्र बोस कटक जिलार ओडिया बजार जन्मग्रहण करते। बापा का नाम था जानकीनाथ बोस और माँ का नाम था प्रतिभा देवी। तो जानकीनाथ बोस सी होती जड़े बंगाली जे कि घर पश्चिमबंग 24 परगना से रियल घर किंतु आम जो कहूँ नेताजी सुभाष चंद्र बोस ओडिया से ओडिया नुहति से बंगाली किंतु बापा जिते बापा हूँ प्रोफेशन बापा वकिल से हूँ वकिलाटी प्रोफेशन जानकीनाथ बोस थे हूँ वकिल तेणु जिते से इंग्रेज मान अधीन जिते से वकिलाती करुले ट्रांसफर होती कटक को एवं से नेताजी सुभाष चंद्र बोस से कटक रे ही जन्मग्रहण करते। तो केबे जन्म होते 1897 मसीहा जनवरी मास 23 तारीख दिन जन्मग्रहण करते। तो 14 भाई भौणी मध्य ये होती नवम सन्तान सुभाष चंद्र बोस। तो से कटक जिले में ही मैट्रिक पाठपढ़ा स्टार्ट करते। मैट्रिक रे से सेकेंड डिवीजन पास करते। सेकेंड डिवीजन पास कला परे से कलिकतार प्रेसिडेंसी कॉलेज रे नाम लिखाई किंतु जते से कॉलेज समय से पाठ पढ़ुता से देखिले जे सही टाइम घटना जे खुदीराम बिली गोटे देशप्रेमी सॉरी स्वाधीनता संग्रामी थे से समय फांसी दी दिया। तो यही घटना बहुत क्षिप्त करथिला जे क्षुदराम विषय से जानिया पाइले जे से बिना दोषरे इंग्रेज माने फांसी दी दिछंती तार फल रक्त एते गरम होला जे से स्वाधीनता संग्राम हेबा पई इच्छुक होई गले कहले दरकार नहीं मोर चाकरी किछि दरकार नहीं इंग्रेज मान को अधीन शासन करबा टोटल किछि चाकरी करबिनी किंतु इंग्रेज मान को टोटल देश बाहर कर देबे। से कैम्ब्रिज गले पाठ पढ़िया पई कैम्ब्रिज रे पाठ पढ़िया टोटल मन माने टोटली मन हेला नहीं पढ़िबिनी केमि तार मन सब चलता है भारत केमि इंग्रेज मान हटे पढ़ी आसुता से एमती जहाज से जहाज किंतु आसुता जड़े भारत आउ जड़े लोक जनाप्रिय लोक से होती आउ कहीं नुहति रवींद्रनाथ टागोर। तो रवींद्रनाथ टागोर जिते सुभाष चंद्र बोस सहित से समय भेट हो से जानिया पाइले क्या विषय महात्मा गांधी विषय सुभाष चंद्र बोस जिते महात्मा गांधी विषय जानिले विषय जो रवींद्रनाथ टागोर विषय जनइले से आहर अनुप्राणित हो गए केमी से लोक केमी सी भी देखिए आम स्वाधीनता संग्राम युद्ध लड़ुंट कथार भारतवासी मैंने मुग्ध हो जाती से जहाँ कहते मुझे देखा देवी माता की